हेलो। हेलो। हाँ। को कौन बोलছো? नहीं କିଛି କଣ ହେଇଛି? କିଛି ହେଇନି। ବୋଲେ ତୁ ମତେ ଜାଣୁନୁ ପରା। ହଁ ତମେ ନାଇଁ ହେଲା ସିଏ କିଏ ଗୋଟେ ଧରିଥିଲା ତମେ ନା ହଁ ହେଲା ତମର ବୟସ ଅଲଗା ତାଙ୍କର ବୟସ ଅଲଗା। ଭଲରେ କଣ ପାଇଁ କହୁଛୁ ଆଉ? ନାଇଁ ତୁ ଏବେ ଜାଣୁନୁ ପରା ମତେ ଆଉ କଣ କହିବି। ତମେ କାନ୍ଦୁନ ହେଲା ତମେ ଡ୍ରାମା କରୁଛ ହେଲା କାନ୍ଦିଲେ ଏମିତି ହବନି। ହେଲା ହଁ ହେଲା ହଁ କାହିଁ ତ ଟିକେ ଭିଡିଓ କଲ୍ ପରେ ତତେ କେମିତି କାନ୍ଦୁଛୁ ଟିକେ ଦେଖବା ସତ କାନ୍ଦୁଛୁ ନା ମିଛରେ ଏମିତି ଡ୍ରାମା କରୁଛ? ଭିଡିଓ କଲ୍ ହବନି ମୋ ରିଚାର୍ଜ ସରିଯାଇଛି ଲୋ